ମକର ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଏ ସପ୍ତାହରେ ପରିବାରରେ ସୁଖ ଶାନ୍ତି ଲକ୍ଷ୍ୟ କରିବେ। ସମସ୍ତଙ୍କ ସହିତ ପରିବାରରେ ସମସ୍ତଙ୍କ ସହିତ ଉତ୍ତମ ସୁସମ୍ପର୍କ ମଧ୍ୟ ସ୍ଥାପନ କରିବେ। କୌଣସି ଧାର୍ମିକ ସ୍ଥଳକୁ ମଧ୍ୟ ଯାତ୍ରା କରିବାର ଅବସର ପ୍ରାପ୍ତ କରିବେ। ଧର୍ମ ଉପରେ ବିଶ୍ୱାସ ଆସ୍ଥା ମଧ୍ୟ ବଢ଼ିବ। ଦୀର୍ଘ ଦିନର ଆଶା ଅଭିଳାଷାକୁ ମଧ୍ୟ ପୂରଣ କରିବା ପାଇଁ ସକ୍ଷମ ହେବେ। କିଛି ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ ହେବ ଏବଂ ନିଜ ନାମରେ କିଛି ଭୂ ସମ୍ପତ୍ତି କ୍ରୟ କରିବା ପାଇଁ ଉତ୍ତମ ଯୋଗ ମଧ୍ୟ ରହୁଛି ଏବଂ ନିଜର କିଛି ଅଟକିଥିବା କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ବାହନ ସୁଖ ପ୍ରାପ୍ତ ହେବ। ଶାରୀରିକ ମାନସିକ ସ୍ତରରେ ପ୍ରାୟତଃ ସୁସ୍ଥ ରହିବେ ଆପଣ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି କିନ୍ତୁ ଚିନ୍ତିତ ରହିବେ। ଉଚ୍ଚ ଶିକ୍ଷା ପ୍ରାପ୍ତ କରିବାର ଯୋଗ ରହୁଛି। ଦୀର୍ଘ ଦିନର ପ୍ରତୀକ୍ଷିତ କାର୍ଯ୍ୟରେ ସଫଳତା କିନ୍ତୁ ମିଳିବ। ବ୍ୟାପାର ବାଣିଜ୍ୟରେ ସଫଳତା ପ୍ରାପ୍ତ କରିବେ ଏବଂ ଭୋଗୁଥିବା ରୋଗରୁ ଉପଶମ ମିଳିବ। କମ୍ ପରିଶ୍ରମରେ ଅଧିକ ଅର୍ଥ ଆୟ କରିବାର ମଧ୍ୟ ଉତ୍ତମ ଯୋଗ ରହୁଛି। କୌଣସି ଦୁର୍ଲଭ ବସ୍ତୁ ମଧ୍ୟ ପ୍ରାପ୍ତ କରିବାର ଯୋଗ ଲକ୍ଷ୍ୟ କରିବେ। ପ୍ରତିକାର ଆପଣ କରିପାରିବେ ଏ ସପ୍ତାହରେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଓ ନମ ନୃସିଂହାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ସଂଖ୍ୟା 7। ପରବର୍ତ୍ତୀ ରାଶି ଆଲୋଚନା କରିବା କୁମ୍ଭ ରାଶି ଉପରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଏ ସପ୍ତାହରେ ବିଦେଶ ଗସ୍ତ କରିବାର ଉତ୍ତମ ଯୋଗ ରହୁଛି। ବ୍ୟାପାରରେ ଅଧିକ ଅର୍ଥ ବିନିଯୋଗ କରି ଲାଭବାନ ମଧ୍ୟ ହୋଇପାରିବେ। ସାନମାନଙ୍କ ସହିତ ଉତ୍ତମ ବୁଝାମଣା ରହିବ। ସାନମାନଙ୍କ ଠାରୁ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ମନ ଭିତରେ କିଛି ଡର ସୁରକ୍ଷାର ଭାବନା ମଧ୍ୟ ସୃଷ୍ଟି ହେବ ଏବଂ ନିଜ ଉପରେ ମଧ୍ୟ ବିଶ୍ୱାସ ବହୁତ କମ୍ ରହିବ। ଚାକିରି ପାଇଁ ଦୀର୍ଘ ଦିନ ଧରି କରୁଥିବା ପ୍ରୟାସରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ନୂତନ କର୍ମପ୍ରାପ୍ତିର ଯୋଗ ରହୁଛି। ଋଣ ପାଇଁ ଅଧିକା ଚିନ୍ତିତ ରହିବେ। ଅତ୍ୟଧିକ ବିଶ୍ୱାସ କରି କିଛି ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ଉତ୍ତମ ଧନ ଆୟ ଧନ ସଞ୍ଚୟର ଯୋଗ ମଧ୍ୟ ଲକ୍ଷ୍ୟ କରିବେ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହୁଛି ଏବଂ ବ୍ୟାପାର ବାଣିଜ୍ୟକୁ ନେଇକି ଚିନ୍ତା ମୁକ୍ତ ଆପଣ ରହିବେ। ସାମାଜିକ ଜନକଲ୍ୟାଣ କାର୍ଯ୍ୟରେ ନିୟୋଜିତ କରି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ବନ୍ଧୁଙ୍କଠାରୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ପରିବାରରେ କିଛି ଆର୍ଥିକ ସମସ୍ୟା ମଧ୍ୟ ଲାଗି ରହିବ ସପ୍ତାହରେ ଏବଂ ସପ୍ତାହର ଶେଷ ଭାଗରେ ସ୍ୱାସ୍ଥ୍ୟ ପ୍ରାୟତଃ ଉତ୍ତମ ରହିବ। ଆପଣଙ୍କର ପ୍ରତିକାର କରିପାରିବେ ସପ୍ତାହରେ ଓଂ ରାମ ଦୂତାୟ ବିଦ୍ମହେ ଏବଂ ପବନ ସୂତାୟ ଧୀମହେ ତନ୍ନୋ ମାରୁତି ପ୍ରଚୋଦୟାତ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ସଂଖ୍ୟା 2। ପରବର୍ତ୍ତୀ ରାଶି ଆଲୋଚନା କରିବା ମୀନ ରାଶି ଉପରେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଏ ସପ୍ତାହରେ ପରିବାରରେ ସୁଖ ଶାନ୍ତିର ବାତାବରଣ ଲକ୍ଷ୍ୟ କରିବେ ଏବଂ ବିଳମ୍ବ ହେଉଥିବା କାର୍ଯ୍ୟରେ ଶୀଘ୍ର ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି ଏବଂ ବିଳାସପୂର୍ଣ୍ଣ ଜୀବନଯାପନ କରିବେ ସପ୍ତାହରେ ଏବଂ ନିର୍ଣ୍ଣୟ ନେବାରେ କିଛି ବିଳମ୍ବ କାରଣରୁ ମଧ୍ୟ କିଛି ଆର୍ଥିକ ହାନି ମଧ୍ୟ ଲକ୍ଷ୍ୟ କରିବେ। ପିତାମାତାଙ୍କ ଆଶୀର୍ବାଦ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ପୈତୃକ ସମ୍ପତ୍ତିରୁ ପୂର୍ଣ୍ଣ ସୁଖ ପ୍ରାପ୍ତ ହେବ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଉନ୍ନତି ଲକ୍ଷ୍ୟ କରିବେ। ପିଲାମାନେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ଅଟକିଥିବା କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ଅତି ବିଶ୍ୱାସ କାରଣରୁ ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି। ଶାରୀରିକ ମାନସିକ ସ୍ତରରେ ସୁସ୍ଥତା ଲକ୍ଷ୍ୟ କରିବେ ସପ୍ତାହର ଶେଷ ଭାଗରେ। ବୈବାହିକ ଦାମ୍ପତ୍ୟ ଜୀବନରେ ବୁଝାମଣାର ଅଭାବ ରହିବ। ଅଶାନ୍ତି ଲକ୍ଷ୍ୟ କରିବେ। କର୍ମକ୍ଷେତ୍ରକୁ ନେଇକି ମଧ୍ୟ ଚିନ୍ତିତ ରହିବେ। ଧନ ପ୍ରାପ୍ତିର ଯୋଗ ରହୁଛି। କର୍ମକ୍ଷେତ୍ରକୁ ନେଇ କିନ୍ତୁ ଚିନ୍ତା ବଢ଼ିବ ଏବଂ ନୂତନ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ବ୍ୟାପାର ବାଣିଜ୍ୟରେ ସଫଳତା ମିଳିବ। ବଡ଼ ଧରଣର ବ୍ୟାପାର ଆରମ୍ଭ କରିପାରିବେ ସପ୍ତାହର ଶେଷ ଭାଗରେ। ଆପଣ ପ୍ରତିକାର କରନ୍ତୁ ଓଂ କ୍ଲିଂ କୃଷ୍ଣାୟ ନମ ମନ୍ତ୍ରକୁ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଶୁଭ ସଂଖ୍ୟା 8। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ରାଶି ବିଷୟରେ ଆଲୋଚନା କଲେ ଆପଣ ପ୍ରତିକାର କରନ୍ତୁ। ଯାହା ବି ଶୁଭ ଫଳ ରହୁଛି ଆପଣଙ୍କୁ ବହୁତ ଫଳ ରହିବ ଏବଂ ଯାହା ବି ଅଶୁଭ ପ୍ରଭାବ ରହୁଛି ଅଶୁଭ ପ୍ରଭାବରୁ ମୁକ୍ତି ପାଇବା ପାଇଁ ବହୁତ ଫଳ ରହିବ। ପ୍ରତିକାର ଆପଣ କରନ୍ତୁ, ମନ୍ତ୍ର ଜପ କରନ୍ତୁ ଏବଂ ଶୁଭ ରଙ୍ଗ ଶୁଭ ସଂଖ୍ୟା ମଧ୍ୟ ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। ଆପଣ ବ୍ୟବହାର କରନ୍ତୁ, ଉତ୍ତମ ରହିବ ଏ ସପ୍ତାହଟି ଆପଣମାନଙ୍କ ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।